ମୋର ସବୁ ନମସ୍କାର। ମୁଁ ଆଜି ବହୁତ ଭଲ ଜାଗା ଯାଉଛି, କାହିଁକିନା ନଈ ତୂରରେ ପ୍ରଭୁ ରଘୁନାଥ ଜୀଉ ମନ୍ଦିର ଓ ହନୁମାନଙ୍କ ମନ୍ଦିର ଆପଣମାନେ ଦେଖିନଥିବେ। ଆଜି ମୁଁ ସେଇ ଜାଗାର ଦୃଶ୍ୟ ହେଇ ଆପଣମାନଙ୍କୁ ଦେଖେଇବି। ନଈ ତୂରରେ ପ୍ରଭୁ ରାମ ମନ୍ଦିର, ପ୍ରଭୁ ରାମ ମନ୍ଦିର ମନ୍ଦିର ଓ ହନୁମାନ ମନ୍ଦିର ଅଛି। ଚାଲ ଯିବା। ଏଇଟା ହେଉଛି ନଈ। ଏଠି ପ୍ରଭୁ ରଘୁନାଥଜୀଉ ମନ୍ଦିର ଅଛି ଓ ହନୁମାନଙ୍କ ମନ୍ଦିର ଅଛି, କାହିଁକିନା ଏଠି କିଛି ବର୍ଷ ପୂର୍ବରୁ ନୂଆ ପ୍ରତିଷ୍ଠା ହେଇଥିଲେ ରଘୁନାଥ ମନ୍ଦିର ଓ ହନୁମାନ ମନ୍ଦିର। ଆଗରୁ ଥିଲେ, କାହିଁକିନା ଏଇ ଜାଗାରେ ହିଁ ପ୍ରଭୁ ରଘୁନାଥଜୀଉ ମନ୍ଦିର ଅଛି। ତାର ଭିତରକୁ ଯିବା, ଦେଖିବା ରଘୁନାଥ ମନ୍ଦିର। ଦେଖିପାରିବେ, ଆମ ନିଃସନ୍ଦର ଅଞ୍ଚଳରେ ବାଲିଆପଦା ପଞ୍ଚାୟତ ଚନ୍ଦସାହିରେ ନଈ ପାଖରେ ହିଁ ପ୍ରଭୁ ରଘୁନାଥଜୀଉ ମନ୍ଦିର ଓ ହନୁମାନ ମନ୍ଦିର ଅଛି। ଆପଣମାନେ ବିଶ୍ୱାସ କରିନଥିବେ, କାହିଁକିନା ଏଠି ପ୍ରଭୁ ରଘୁନାଥଜୀଉ ମନ୍ଦିର ଏପଟେ ଅଛନ୍ତି, ଏପଟେ ପ୍ରଭୁ ମହାବୀର ଅଛନ୍ତି। ନଈ ପାଖରେ ହିଁ ପ୍ରଭୁ ଅଛନ୍ତି। ଯାହା ହଉ, ଏଇଠି ତିତିରଜ ଜାଣିନାହାନ୍ତି, ତିତିରଜ ଜାଣିଛନ୍ତି ମନ୍ଦିର ଅଛି। ଯାଉ, ଏଠି ପରିବେଶ ବହୁତ ସୁନ୍ଦର, କାହିଁକିନା ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାର ଏରିଆ ବହୁତ ସୁନ୍ଦର। କାହିଁକିନା ଦେଖନ୍ତୁ, ଏ ଜାଗାରେ ସବୁ ପରିବେଶ ସୁନ୍ଦର। ଏଠି ବାହାଘର ଭୋଜି ହୁଏ, ସବୁ ହୁଏ, ପାଳି ହୁଏ, ସବୁ ବିଭିନ୍ନ ପ୍ରକାର ହୁଏ। ଆମେ ଯିବା, ଦେଖିବା, ମନ୍ଦିର ଭିତରକୁ ଯିବା, ଦେଖିବା, ଦର୍ଶନ କରିବା। ଆସ, ଆମେ ଯିବା। ଏଠି ପରିବେଶ ବହୁତ ସୁନ୍ଦର। ପହଞ୍ଚିଗଲେ ପ୍ରଭୁ ରଘୁନାଥଜୀଉ ମନ୍ଦିର ଓ ହନୁମାନ ମନ୍ଦିର ପାଖରେ ପହଞ୍ଚି ପ୍ରଭୁ ଦର୍ଶନ କରି ଆମେ ବି ଯିବା। କାହିଁକିନା ଦେଖିପାରୁଥିବେ, ଏଠି ପରିବେଶ ବହୁତ ସୁନ୍ଦର, କାହିଁକିନା ନଈ ସେପଟେ, ଏପଟେ ପ୍ରଭୁ ରଘୁନାଥଜୀଉ ମନ୍ଦିର ଅଛି ଓ ହନୁମାନ ମନ୍ଦିର ବି ଅଛି। ଯାହା ହଉ, ଦେଖିପାରୁଥିବେ, ଏ ଜାଗାର ବି ବହୁତ ସୁନ୍ଦର ଏରିଆ, କାହିଁକିନା ସେପଟେ ନଈ, ଏପଟେ ପ୍ରଭୁ ରଘୁନାଥଜୀଉ ମନ୍ଦିର। ଯାହା ହଉ, ନିଶନ୍ଦଇଳି ବାଲିଆପଦା ପଞ୍ଚାୟତ ଚନ୍ଦ୍ରସାହିର ଯେଉଁ ନଈବନ୍ଧ ଅଛି, ସେଠି ପ୍ରଭୁ ରଘୁନାଥଜୀଉ ମନ୍ଦିର ଅଛି ଓ ହନୁମାନଜୀଉ ମନ୍ଦିର ଅଛି। ବହୁତ ବର୍ଷ ପୂର୍ବରୁ ଅଛନ୍ତି, କାହିଁକିନା ଏଇ ଯେଉଁ ହଜାର ହଜାର ଲୋକ ଆସି ପ୍ରଭୁ ରଘୁନାଥଜୀଉ ଆଉ ହନୁମାନଙ୍କୁ ଦର୍ଶନ କରିବା ପାଇଁ, ହଜାର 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 ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଏ ଜାଗାର ପରିବେଶ ବି ବହୁତ ସୁନ୍ଦର। ଦେଖିପାରୁଥିବେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖ, ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ପ୍ରଭୁ ରଘୁନାଥଜୀଉ ପୀଠ ଏରିଆ ଯେତେ ସେପଟେ